ଆକ୍ସନ୍ ମୁଡ୍ରେ ଈଶ୍ୱରପୁର ଫାଣ୍ଡି ଅଧିକାରୀ। କରୋନା ମହାମାରୀର ଦ୍ୱିତୀୟ ଲହରୀରେ ସମ୍ପୂର୍ଣ୍ଣ ମାନବ ସମାଜକୁ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ କରୋନାର ପ୍ରକୋପ କମିଥିବା ବେଳେ ବାଲେଶ୍ୱର ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ରହିଛି ଏବଂ କରୋନାର ପ୍ରକୋପ ବଢ଼ିବାରେ ଲାଗିଛି। ତେଣୁ ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଲୋକ ସଚେତନ ହୋଇ ମାସ୍କ ବ୍ୟବହାର କରି ଏବଂ କିଭଳି ଭାବରେ ସମୟ ଦୂରତା ବଜାୟ ରଖି କରୋନାକୁ ଜୟ କରିବେ ସେଥିପ୍ରତି ଧ୍ୟାନ ଦେଇଛନ୍ତି। ବିଶେଷ କରି ଦୋକାନ ବଜାରଗୁଡ଼ିକରେ ଅମାନିଆମାନଙ୍କର ଭିଡ଼ ଜମୁଛି, ତାହାକୁ ଦୃଷ୍ଟିରେ ରଖି ନୀଳଗିରି ଥାନା ଅଧୀନରେ ଥିବା ଈଶ୍ୱରପୁର ଫାଣ୍ଡି ଅଧିକାରୀ ଅଫିସର ଅଗୁର ଚରଣ ଦାସ ଦୁଇ ଦିନ ଧରି ଲୋକମାନଙ୍କୁ ସଚେତନ କରିବା ପରେ ବି ଲୋକମାନେ ବେଖାତିର କରିବା ହେତୁ ଆକ୍ସନ୍ ମୁଡ୍ରେ ଆସିଛନ୍ତି। ସନ୍ତରାଗଡ଼ିଆ, ଶ୍ୟାମସୁନ୍ଦରପୁର, ବଉଳଗଡ଼ିଆ ଅଞ୍ଚଳରେ ଦୁଇ ଦିନ ଧରି 8,000 ଉର୍ଦ୍ଧ୍ୱ ଟଙ୍କା ଫାଇନ୍ ଆଦାୟ କରିସାରିଛନ୍ତି ଏବଂ ଯେପରି ଭିଡ଼ ନଜମେ ସେଥିପ୍ରତି ଦୋକାନୀମାନଙ୍କୁ ସଚେତନ ମଧ୍ୟ କରାଇଛନ୍ତି। ଦେବାଶିଷ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।